ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କେତେ ପରିମାଣ ରତ୍ନ ଅଛି ଏବଂ ଏହାର ମୂଲ୍ୟ କେତେ ହେବ। ସେଥିପାଇଁ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ। 1200 ଶତାବ୍ଦୀରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିର ତୋଳିଥିଲେ ଏବଂ ପ୍ରଭୁଙ୍କର ଆରାଧନାରେ ସେ ସଦା ସର୍ବଦା ନିମଗ୍ନ ରହିଥିଲେ। ପୁରାଣରେ ଅଛି ଯେ ଯେତେବେଳେ ରାଜା ଯୁଦ୍ଧକୁ ଯାଉଥିଲେ, ସେତେବେଳେ ସେ ପ୍ରଭୁଙ୍କ ଆଶୀର୍ବାଦ ନେଇ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ଏବଂ ପ୍ରଭୁଙ୍କ କୃପାରୁ ସେ ସବୁ ଯୁଦ୍ଧକୁ ଜୟ ମଧ୍ୟ କରୁଥିଲେ। ସେ ଯେତେବେଳେ ଯୁଦ୍ଧ ଜିତି ସାମ୍ରାଜ୍ୟ ଜୟ କରୁଥିଲେ, ସେତେବେଳେ ସେ ଯେତିକି ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ଯାହା ବି ଆଣୁଥିଲେ, ସେସବୁକୁ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଦାନ କରିଦେଉଥିଲେ। ଏମିତି ସେ ସବୁବେଳେ କରୁଥିଲେ। ଏହି ପ୍ରକାର ଶ୍ରୀମନ୍ଦିରର ସୁନା, ରୂପା, ଅଳଙ୍କାର ଆଦି ଗଚ୍ଛିତ ହୋଇ ରହୁଥିଲା ଏବଂ ଜଗନ୍ନାଥଙ୍କ ସୁନା ରୂପାର କଳନା କରିବା ବାହାରେ। ସେ ଯେଉଁ ଦୁର୍ମୂଲ୍ୟ ରତ୍ନ ସବୁ ଅଛି, ତାହାକୁ ଆକଳନ କରିବା ଅସମ୍ଭବ। ପୁରାଣରେ ଏକଥା ଲେଖା ଅଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏତେ ସମ୍ପତ୍ତି ଥିବା ରତ୍ନଭଣ୍ଡାରକୁ ସ୍ୱୟଂ ପ୍ରଭୁ ଲୋକନାଥ, ବାବା ଲୋକନାଥ ସୁରକ୍ଷା ଦେଇଥାନ୍ତି। ଆପଣ ସୁନାବେଶ ସମୟରେ ଯେଉଁ ସବୁ ସୁନା ଗହଣା ଶ୍ରୀଜୀଉଙ୍କ ପାଖରେ ଦେଖୁଛନ୍ତି, ଶ୍ରୀଜୀଉ ପିନ୍ଧୁଛନ୍ତି କିମ୍ବା ତାଙ୍କ ନୀତିକାନ୍ତିରେ ବ୍ୟବହାର ହେଉଛି, ତାହା ସମସ୍ତ ଗଚ୍ଛିତ ସୁନାର କାଣିଚିଏ ମାତ୍ର। ଆଗରୁ ଆପଣ ଶୁଣିଥିବେ, ପୁରୀରେ କିଛି ମଠରୁ ରୂପା ଇଟା ଏବଂ ଅନ୍ୟ ସବୁ ଅଳଙ୍କାର ଦ୍ରବ୍ୟ ମିଳିଛି। ଏହାଛଡ଼ା ପ୍ରଭୁଙ୍କର ଅନେକ ସ୍ଥାବର ଅସ୍ଥାବର ଜମି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଅଛି। ତାକୁ ଯଦି ଆମେ ଗଣତିରେ କରିବା, ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପର୍ଯ୍ୟାପ୍ତ ସମ୍ପତ୍ତି ରହିଛି। ଯଦି ଆମେ ପୌରାଣିକ କଥାବସ୍ତୁକୁ ଉଠାଇ ଦେଖିବା, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ରତ୍ନଭଣ୍ଡାରରେ ଯେତିକି ସୁନା ଗଚ୍ଛିତ ଅଛି, ତାକୁ ଗଣିବାକୁ ଅନେକ ଥର ଉଦ୍ୟମ ହୋଇଛି, କିନ୍ତୁ ସେସବୁ ଫେଲ୍ ମାରିଛି। ଏହା ପ୍ରଭୁଙ୍କ କୃପା କିମ୍ବା ପ୍ରଭୁଙ୍କ ଇଚ୍ଛା ନୁହେଁ ଯେ ସେ ଗଣତି ହେବ କି କ'ଣ, ସେଇଟା ସେ ହିଁ ଯେ ଅଲୌକିକମୟ, ସେ ହିଁ ଜାଣନ୍ତି। କିନ୍ତୁ ଆପଣ ଜାଣିଥିବେ, ଅନେକ ଥର ସେଇ ରତ୍ନଭଣ୍ଡାରରେ ଥିବା ରତ୍ନକୁ ଗଣତି କରିବା ପାଇଁ ପଦକ୍ଷେପ ନିଆଗଲାଣି, କିନ୍ତୁ ସବୁଥର ଫେଲ୍ ମରା ହେଉଛି। କେବଳ ଗୋଟେ ଦୁଇଟି ରୁମ୍ ଛାଡ଼ିଦେଲେ ଆଉ ଅନ୍ୟ ଯେଉଁ କୋଠରୀ ଅଛି, ତା ଭିତରକୁ ଗଣିବା ପାଇଁ ଲୋକ ପ୍ରବେଶ କରିପାରୁନାହାନ୍ତି।